ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆମର ଚିକ୍ସ ଗାଡ଼ି ଆସି ମୋ ଫାର୍ମରେ ପହଞ୍ଚିଗଲା। ଦେଖୁଥିବେ ଚିକ୍ସ ଗାଡ଼ି ପୁରା ଭୋରୁ ଭୋରୁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ଚିକ୍ସ ଗାଡ଼ି ପହଞ୍ଚି ସାରିଛି। ଦେଖନ୍ତୁ ଅଙ୍ଗାରପଦା ଡିଭିଜନରୁ ଆସିଛି। ବର୍ତ୍ତମାନ ଚିକ୍ସ ଗାଡ଼ି ପହଞ୍ଚି ସାରିଲା ପରେ ଆମେ ଫାର୍ମ ଭିତରକୁ ବୋର୍ଡ଼ିଂ ଭିତରକୁ ଆମେ ନେବୁ। ଦେଖନ୍ତୁ ବୋର୍ଡ଼ିଂ କେମିତି ପୁରା ଭଲ ଭାବେ ପ୍ରିପାରେସନ୍ କରାହେଇଛି, ବହୁତ ସୁନ୍ଦର ଭାବେ କରାହେଇଛି। ଟେମ୍ପରେଚର୍ ବି ଭଲ ଦିଆହେଇଛି। ଆଉ ଆମର ଜଲ୍ଦି ପହଞ୍ଚିବାରୁ ଆମେ ପାଣି ଦେଇପାରିଲୁନି। ଗାଡ଼ି ଟିକେ ଜଲ୍ଦି ପଳେଇ ଆସିଲା ତ ସେଥିପାଇଁ ଆମେ ପାଣି ଦେଇପାରିଲୁନି ଭିତରେ। ବର୍ତ୍ତମାନ ଦେଖନ୍ତୁ ଚିକ୍ସ ବୋର୍ଡ଼ିଂ ପାଖକୁ ନିଆଯିବ। ଦେଖନ୍ତୁ ବୋର୍ଡ଼ିଂ ସାଇଡ଼୍ରେ ପୁରା ରଖାହେଇଛି। ବର୍ତ୍ତମାନ ବୋର୍ଡ଼ିଂ ଭିତରେ ଢଳାଯିବ। ଦେଖିପାରୁଥିବେ କେମିତି ଚିକ୍ସ ଗୁଡ଼ାକ ବହୁତ ଖେଳିକି ଅଛନ୍ତି। ପାଖାପାଖି 150-200 କିଲୋମିଟର ଚିକ୍ସ ଆସୁଛନ୍ତି, ହେଲେ ବି ଚିକ୍ସ ବହୁତ ଆକ୍ଟିଭ ଅଛନ୍ତି। ଭାଇମାନେ ଆମର ଚିକ୍ସ ଗୁଡ଼ାକ ଢାଳୁଛନ୍ତି। ଯେମିତି ଢାଳୁଛନ୍ତି ଚିକ୍ସ ଆମକୁ ଡର ଲାଗୁଛି। ଭାଇମାନେ ବହୁତ ସ୍ପିଡ଼ରେ ସେମାନେ ଢାଳୁଛନ୍ତି ଚିକ୍ସ ଗୁଡ଼ାକୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଚିକ୍ସ ବହୁତ ଆକ୍ଟିଭ ଅଛନ୍ତି, ପୁରା ଖେଳିକି ଅଛନ୍ତି। ଢାଳୁ ଢାଳୁ ପୁରା ସେ ପୁରା ଚାରିଆରେ ବୁଲି। ଆମେ ଏସି ପ୍ରୋକୁ ଗ୍ଲୁକୋଜ୍ ମର୍ଣ୍ଣିଂରେ ଦିଆହେଇଛି, ଆଉ ଇଭିନିଂରେ ମଧ୍ୟ ସେଇ ଏସି ପ୍ରୋକୁ ଗ୍ଲୁକୋଜ୍ ଦିଆଯିବ। ଦେଖିପାରୁଥିବେ ଚିକ୍ସ ମାନେ କେମିତି ଖେଳିକି ପୁରା ଅଛନ୍ତି। ବହୁତ ବଢ଼ିଆ ଭାବେ ଚିକ୍ସ ଗୁଡ଼ାକ ପୁରା ଖେଳି ବୁଲୁଛନ୍ତି। ଟେମ୍ପରେଚର୍ ବି ବହୁତ ଭଲ ଅଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଆମେ ନୂଆ ନୂଆ ବହୁତ ଭଲ ଭିଡ଼ିଓ ଫାର୍ମିଂର ଦେବୁ। ଧନ୍ୟବାଦ।